ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଓଆଇଏସ୍ଏଫ୍ ଓଡ଼ିଶା ପୋଲିସର ବ୍ୟାକରଣ କ୍ଲାସ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ ଏବଂ ଫ୍ୟାମିଲିରେ ସମସ୍ତେ ଭଲରେ ଥିବେ। ପ୍ରଥମ କଥା ପିଲାମାନେ, ବର୍ତ୍ତମାନ ଯେଉଁ ଆମର ଆରମ୍ଭ ହୋଇଯାଇଛି OISF district constable, communication constable, excise constable, jail warder ଏବଂ ଟ୍ରାଫିକ୍ କନଷ୍ଟେବଲ, ଅପକମିଂରେ ଆସୁଥିବା ସବୁ କନଷ୍ଟେବଲ ଲେଭେଲ ଜବ୍ ପାଇଁ କ୍ଲାସେସ୍ ଆରମ୍ଭ ହୋଇଯାଇଛି। ଯଦି ତୁମେମାନେ ଏସବୁ କ୍ଲାସ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଏ କ୍ଲାସ୍ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ତା ସହିତ ଯଦି ତୁମେ ପିଓ, ଡିଓ, ଆର୍ I ଏବଂ ଓ ଏସ୍ ଏସ୍ ସି, ଓ ତ୍ରିପଲ୍ ଏସ୍ ଏସ୍ ସିର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫର୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମେ ଏ କ୍ଲାସ୍ ନେଇପାରିବ। କିନ୍ତୁ ମେନଲି ଓଡ଼ିଶାର ଡିଫେନ୍ସ ଜବ୍ ପାଇଁ ଏଇଟା ଟାର୍ଗେଟ୍। ସେକେଣ୍ଡ କଥା ହେଉଛି ପିଲାମାନେ, ଯେକୌଣସି ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପୂର୍ବରୁ ତାର ପ୍ରିଭିୟସ୍ ଇୟର୍ ଆମେ ଜାଣିବା ଦରକାର, କେମିତି କୋଶ୍ଚିନ୍ ଆସିଥିଲା ଏବଂ କୋଶ୍ଚିନ୍ ଲେଭେଲ୍ କ'ଣ କେମିତି ରହିଥିଲା। ମୁଁ ଓଡ଼ିଶା କନଷ୍ଟେବଲର district constable previous year question discuss କରିଦେଇଛି। ବହୁତ ପିଲାଙ୍କ ରେସ୍ପନ୍ସ ମିଳିଛି ଏବଂ ଓଆଇଏସ୍ଏଫ୍ର ପ୍ରିଭିୟସ୍ ଇୟର୍ କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ କହିଥିଲେ, "ସାର୍, ଟିକେ ଆଉ ଟିକେ ଭଲ ଭାବରେ ଗୋଟେ ସେ ପ୍ରିଭିୟସ୍ ଇୟର୍ କ୍ଲାସ୍ ଆଣନ୍ତୁ।" ମୁଁ ନେଇ ଆସିବି। ଏବଂ ରିଜନିଂର କ୍ଲାସେସ୍ କାଲି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଏବଂ ଓଡ଼ିଶା ଜିକେର କ୍ଲାସେସ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଏବଂ ଓଡ଼ିଶା ହିଷ୍ଟ୍ରିର ବି କ୍ଲାସେସ୍ ପ୍ରୋଭାଇଡ଼ କରିଦେଇଛି। ତୁମମାନଙ୍କୁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି। ତୁମେ ଡିସ୍କ୍ରିପ୍ସନରେ ଲିଙ୍କ୍ କରି, ଲିଙ୍କ୍ ଟଚ୍ କରି ତୁମେ ସେ କ୍ଲାସ୍ ଦେଖିପାରିବ ଏବଂ ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ତୁମେ ସେଠି ଟଚ୍ କରି ଟେଲିଗ୍ରାମକୁ ଆସିପାରିବ। ଡେରି ନକରି ଆରମ୍ଭ କରିଦେବା। ଆଜି ଓଡ଼ିଆ ବ୍ୟାକରଣର ରୂଢ଼ି ଏବଂ ଲୋକବାଣୀର କିଛିଟା କୋଶ୍ଚିନ୍ ପ୍ରିଭିୟସ୍ ଇୟର ଡାଟା ଅନୁସାରେ ମୁଁ ତୁମମାନଙ୍କ ପାଇଁ ଆଣିଛି। ଜମା ୱରି ହେବାନି, ବ୍ୟସ୍ତ ହେବନି, କାହିଁକିନା ରୂଢ଼ି ଏବଂ ଲୋକବାଣୀରେ ଗୋଟେ ଦୁଇଟି କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ ଓଡ଼ିଶା ପୋଲିସ କନଷ୍ଟେବଲ, ଯଦି କନଷ୍ଟେବଲ ଲେଭେଲ ଜବ୍ ଆସିବ। ତେଣୁକରି ଆଜିର କ୍ଲାସେସଟି ରୂଢ଼ି ଏବଂ ଲୋକବାଣୀ ଉପରେ। ଯଦି କ୍ଲାସକୁ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଡେରି ନକରି ପିଲେ ଆରମ୍ଭ କରିଦେବା। ପ୍ରଥମ କୋଶ୍ଚିନ୍ ଦେଖ ତ। ଆଉ ଗୋଟେ କଥା ପିଲେ, ମୁଁ କୋଶ୍ଚିନ୍ ପଢ଼ିବା ଭିତରେ ତମମାନେ ଆଗୁଆ ପଢ଼ିଦେବ ଏବଂ ଅପସନ୍କୁ ନିଜେ ନିଜେ ଦେଖିକି ତମମାନେ ଏଇଟା ମାଇଣ୍ଡରେ କ୍ଲିକ୍ କରିଦେବ କି ଏଇଟା ହେଲା ସଠିକ୍ ଆନ୍ସର୍। କୋଶ୍ଚିନ୍ ପ୍ରଥମେ ତମେ ପଢ଼। କୋଶ୍ଚିନ୍ଟା ଦେଇଛି, "ଚାଷ ତର ତର ବଣିଜ ମଠ", ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ନମ୍ବର 1, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। 2, ଅଳସୁଆ ପ୍ରବୃତ୍ତିର ହୋଇ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟ କରିବା। 3, ତରତର ହୋଇ କାର୍ଯ୍ୟ କରିବାକୁ ସଫଳ ହୋଇ ନ ହେବା। 4, ସାମାନ୍ୟ କାମ ପାଇଁ ବହୁତ ପ୍ରଚେଷ୍ଟା ବା ବହୁତ ଶ୍ରମ ବା ଚେଷ୍ଟା। ତେଣୁକରି ପିଲାମାନେ, ଏଇ ଚାରିଗୋଟି ଅପସନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା ସଠିକ୍ ଆନ୍ସର୍ ତୁମେ ଜାଣିଛ, ତୁମେ ମାଇଣ୍ଡରେ ଥରେ କ୍ଲିକ୍ କରିଦିଅ। ଯଦି ଜାଣିନ, ମୁଁ ତୁମମାନଙ୍କୁ କହିଦେବି। ସଠିକ୍ ଆନ୍ସର୍ ଅପସନ୍ ନମ୍ବର 1 ହେଲା ସଠିକ୍ ଆନ୍ସର୍। ଚାଷ ତର ତର ବଣିଜ ମଠ, ଏ ଲୋକବାଣୀ ଅର୍ଥ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଏଇଟା ଆର୍ I ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଥମେ ତୁମର ସ୍କ୍ରିନ୍ ଆଗରେ ତୁମେ ଦେଖିଦିଅ, ପ୍ରଥମେ ପଢ଼ିଦିଅ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କୋଉଟା? ଢୋକେ ପି ଦଣ୍ଡେ ଜି, ଘର ଦିଅ ନ ପୂଜି ପର ଦିଅ ପୂଜିବା, କଣ୍ଡା ଧାରରେ ଚାଲିବା, ଆଉ ଏଟା ଅଛି ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେଇ ତେଣିକି ଯାଇ। ତେଣୁକରି ପିଲେ, ଏଇ ଯେଉଁ ରହିଲା ଅପସନ୍ କୋଶ୍ଚିନ୍ଟି, ବିଧି ନିର୍ଦ୍ଦେଶରେ, ଯଦି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ମାନେ ଭଗବାନଙ୍କ ଅନୁସାରେ ମଣିଷ ପରିଚାଳିତ ହୋଇଥାଏ। ଯଦି ଭଗବାନଙ୍କ ଅନୁସାରେ ମଣିଷ ପରିଚାଳିତ ହୋଇଥାଏ, ତେଣୁ ଏଠି ସଠିକ୍ ଆନ୍ସର୍ ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେଇ ତେଣିକି ଯାଇ। ଟିକେ ତମେ ଦେଖିପାରୁନ, ଟିକେ ଗୋଟେ ମିନିଟ୍, ମୁଁ ଟିକେ ଉପରକୁ କରିଦେଉଛି। ଏବେ ଦେଖ, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ତାଣଇ ତେଣିକି ଯାଇ। ସଠିକ୍ ଆନ୍ସର ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଡେରି ନକରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକା ମାଘରେ ଶୀତ ଯାଏ ନା ଲୋକବାଣୀର ଅର୍ଥ କ'ଣ? ଗୋଟିଏ ଅପସନ୍ ଦେଇଛି ଦେଖ, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। 2ରେ ଦେଇଛି ଦୁର୍ଯୋଗ ଥରେ ଆସେ ନାହିଁ। 3ରେ ଦେଇଛି ଅସୁବିଧାର ସମ୍ମୁଖୀନ ହେବା। 4 ଦେଇଛି କଷ୍ଟେ ମଷ୍ଟେ ବଞ୍ଚିବା। ତେଣୁକରି ପିଲାମାନେ, ଗୋଟେ କଥାରେ କହନ୍ତି ନା, ଏକା ମାଘରେ ଶୀତ ଯାଏ ନା ରେ ପୁଅ, ବୁଝିପାରିଲ? ତେଣୁକରି ଦେଖ, ଥରେ ଭୁଲ ହେଲେ ତାକୁ ସୁଧାରିବା ସେଟା ହେବନି। ଦୁର୍ଯୋଗ, ଦେଖ ସଠିକ୍ ଆନ୍ସର କ'ଣ? ଦୁର୍ଯୋଗ କେବେ ଥରେ ଆସେ ନାହିଁ। ଅପସନ୍ ନମ୍ବର 2 ହେଲା ସଠିକ୍ ଆନ୍ସର। ଦୁର୍ଯୋଗ କେବେ ଥରେ ଆସେ ନାହିଁ। ଏକା ମାଘରେ ଶୀତ ଯିବନି, ପୁଣି ଶୀତ ହେବ, ପୁଣି ଚଦର ଖୋଜା ହେବ, ବୁଝିପାରିଲ? ଏ ବୁଝିବ ନା ଆଉ କ'ଣ ପିଲେ? ତମେ ଏଇ ଗୋଟେ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ଯଦି ଆସିଥିବ, ତମେ ତ ଉଡ଼େଇ ଦେବ। ଯଦି ପରୀକ୍ଷାରେ ଆସିଲା, ଉଡ଼େଇ ଦେବ ତମେ ସବୁ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀଟିର ଅର୍ଥ କ'ଣ? ତ ଅପସନ୍ ଦେଇଛି ପ୍ରକୃତି ବଦଳେ ନାହିଁ ନା କ'ଣ, ପ୍ରକୃତି ବଦଳେ ନାହିଁ। 2 ନମ୍ବର ଅପସନ୍ ଦେଇଛି ଭିନ୍ନ ସ୍ଥାନରେ ଭିନ୍ନ ଚଳନି। 3 ନମ୍ବର ଅପସନ୍ ଦେଇଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। 4 ନମ୍ବର ଅପସନ୍ ଦେଇଛି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ପିଲାମାନେ, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ ଯଦି କୁହାଯିବ, ପ୍ରଥମ କଥା ହେଲା ଯେଉଁ ଦେଶ ଯିବ ସେଇ ଅନୁସାରେ ତମେ ପରିଚାଳିତ ହେବ। ତେଣୁକରି ଭିନ୍ନ ସ୍ଥାନରେ ଭିନ୍ନ ଚଳନି ଏଠି ସଠିକ୍ ଆନ୍ସର। ବୁଝିପାରୁଛ ତ? ଦେଶ କେ ଫାଙ୍କ ନଈ କେ ବାଙ୍କ ହେଲେ ଭିନ୍ନ ଚାଳରେ, ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳନି ହିଁ ହେଇପାରିବ। ତେଣୁକରି ପିଲାମାନେ, ଯେଉଁ ଦେଶ ଯାଇ ସେଇ ଫଳ ଖାଇ, ସେ ଅନୁସାରେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ତମ ଆଖି ଆଗରେ ଦେଖ, ତମେ ଦେଖିପାରୁଥିବ ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍, ହଲିଲା ପାଣିରେ ଗୋଡ଼ ନ ଦେବା, ମତଲବ ଚହଲା ପାଣିରେ ଗୋଡ଼ ନ ଦେବା। ସେ ହଲିଲା ପାଣିରେ ଦେଇଛି, ହଲିଲା ପାଣିରେ ଗୋଡ଼ ନ ଦେବା। ତେଣୁକରି ଲୋକବାଣୀର ଅର୍ଥ କ'ଣ? ସାବଧାନର ସହିତ କାମ କରିବା, ଖୁବ୍ ସତର୍କତାର ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ତେଣୁକରି ପିଲେ, ଏଠି ସଠିକ୍ ଆନ୍ସରଟି ତୁମେ ପ୍ରଥମେ ମାଇଣ୍ଡରେ କ୍ଲିକ୍ କରିଦିଅ। ହଲିଲା ପାଣିରେ ଗୋଡ଼ ନ ଦେବା କ'ଣ ସଠିକ୍ ଆନ୍ସର? ମାନେ ଦେଖ, ଆମେ କାହିଁକି, ମାନେ ଯେଉଁଟା ପାଣି ଡଁର ଘୁରଉଛି ପାଣିରେ, ଆମେ ସେଠି କାହିଁ ଯାଇକି ଆମେ ଗୋଡ଼ ଦେବା? ଆମେ ତ ଆମେ ମାନେ ତା ଦେହରେ ପୋତି ହେଇଯିବା। ତେଣୁକରି ଆମେ ବିନା କୌଣସି କାମ, ଗୋଟେ ଡିଫେନ୍ସ ଲାଇନ୍ ପିଲା କି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମେ ପ୍ରିପାରେସନ୍ କରୁଛୁ, ଆମେ ଶୁଣିଟା ଗଣ୍ଡଗୋଳରେ କାହିଁ ପଶିବା? କାହିଁକି ଆମ ନାଁରେ କିଏ କେସ୍ ବାସ୍ କରିବ, ଆମ ଲାଇଫ୍ ବର୍ବାଦ ହେବ? ହାତ ମାପି ଚାଖଣା ଆମେ ଚାଲିବା, ଗଣ୍ଡଗୋଳରେ ନ ପଶିବା, ବୁଝିପାରିଲ? ସଠିକ୍ ଆନ୍ସର ଅପସନ୍ ନମ୍ବର 3। ନେକ୍ସଟ ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ପାଲିଙ୍କି ଉପରେ ପାଟ ଛତା ରୂଢ଼ିର କେଉଁ ଅର୍ଥରେ ପରିଚାଳିତ? ଅପସନ୍ ନମ୍ବର 1 ବିଖ୍ୟାତ ହେବା, ଅପସନ୍ ନମ୍ବର 2 ଉନ୍ନତି ଉପରେ ଉନ୍ନତି, ଅପସନ୍ 3 ଭଙ୍ଗୀ ଦେଖେଇବା, ଅପସନ୍ 4 ଶିହରଣ ଖେଳିଯିବା। ତେଣୁକରି ପିଲାମାନେ, ନା କରିବା ଯେଉଁଟା ସେଇଟା ବିଖ୍ୟାତ ହେବା, ନା ହେବା, ବୁଝିଲ? ତେଣୁକରି ଏଟା ତ ଆମର ହେବନି। ପାଲିଙ୍କି ଉପରେ ପାଟ ଛତା ମାନେ ପାଲିଙ୍କି ଅଛି, ତା ଉପରେ ପୁଣି ପାଟ ଛତା, ବୁଝିପାରିଲ? ଗୋଟେ ଲୋକଟା ଯଦି ମାନେ ଥାର ଗାଡ଼ିରେ ଚାଲୁଛି, ତାକୁ ପୁଣି ଯଦି ତମେ ଆଣିକି ଗୋଟେ ଯଦି ସୁଜୁକି ଦେଇଦେଲ କିମ୍ବା ଯଦି ଫର୍ଚୁନର ଦେଇଦେଲ, ପାଲିଙ୍କି ତ ଅଛି, ତାପରେ ବି ପାଟ ଛତା ଆଣି ଦେଉଛ, ମାନେ ଉନ୍ନତି ଉପରେ ଉନ୍ନତି, ବୁଝିପାରିଲ? ସଠିକ୍ ଆନ୍ସର ଅପସନ୍ ନମ୍ବର 2 ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲା ଆମେ ଯିବା। ବହୁତ ସହଜିଆ କ୍ୱେଶ୍ଚିନ୍ ଅଛି ବହୁତ। ମାନେ ତମେ ଏଥର ବୋଧେ ଲାଗୁଛି ଯେଉଁ ଏଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଦେଖିକି ମୋତେ ଏଇଟା ପ୍ରିଭିୟସ୍ ଡାଟା ଅନୁସାରେ ସବୁ କିଛି କୌଣସି କୌଣସି ନା ଏକ୍ଜାମରେ ଏଇଟା ଆସିଛି, ମୁଁ ସେଇଠୁ ଉଠେଇକି ତମମାନଙ୍କ ପାଇଁ ଆଣିଛି। କୁଆ ଛୁଆ ଉଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥା ପଦାରେ ପଡ଼ିବା, କଥାକୁ ବଢ଼େଇ କହିବା, ଅସମ୍ଭବ କଥା ଘଟିବା, ନିର୍ମମ ମାଡ଼। ତେଣୁକରି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦେଇଛି କୁଆ ଛୁଆ ଉଡ଼ିଯିବା, ପ୍ରଥମ ଜିନିଷ ଗୋଟେ କଥା ନାହିଁ ନା, ତମେ ଯାଇଥିବ ଧର କେଉଁଠି ଗୋଟେ ଝଗଡ଼ା କଲ, ବାପା ଜାଣିଗଲେ, ତମେ ଘରକୁ ଯିବା ପୂର୍ବରୁ ଭଉଣୀମାନେ କ'ଣ କହନ୍ତି? ଆଜି କୁଆ ଛୁଆ ଉଡ଼ିବ ରେ ଧନ। ମା କହିବ, ଆଜି ର, ଆଜି ର, ଆଜି କୁଆ ଛୁଆ ଉଡ଼ିବ, ବୁଝିଲ? ମତଲବ ନିର୍ମମ ମାଡ଼, ମାଡ଼ ମାନେ ଭୟଙ୍କର, କୁଆ ଛୁଆ ଉଡ଼ିଯିବ ପୁରା। ଆଶା କରେ ପିଲେ, ତମେ ଏହାର ସଠିକ୍ ଆନ୍ସର୍ ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଟାଇମ୍ ୱେଷ୍ଟ ନ କରିକି। ଏଇଟା ମୁଁ ଭାବୁଛି ତୁମମାନଙ୍କୁ ହୋମୱାର୍କରେ ଦେବି, ତେଣୁକରି ଏଇଟା ଟିକେ କଷ୍ଟ ଅଛି ତୁମ ପାଇଁ। ମୁଁ ଏଇଟା ସେଥିପାଇଁ ତୁମମାନଙ୍କୁ ହୋମୱାର୍କରେ ଦେଲି। ଯଦି ତୁମକୁ ସଠିକ୍ ଆନ୍ସର୍ ପତା ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। "ପୋଷା ପୁଅ ଗୁଞ୍ଜା ରୁଅ", ଏଇ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ତ ଅପସନ୍ ନମ୍ବର 1 ଦେଇଛି ପର ପୁଅ ନିଜର ହେବା, 2ରେ ଦେଇଛି ପର ପୁଅ ନିଜର ନ ହେବା, 3ରେ ଦେଇଛି ଆମର ବିହୁଡ଼ା ଚାଷ ରୁଆ ଚାଷଠୁ ଅଧିକ ଅମଳକ୍ଷମ, ତାପରେ 4 ନମ୍ବରରେ ଦେଇଛି ଆମର ରୁଆ ଚାଷ ବିହୁଡ଼ା, ମାନେ ବିହୁଡ଼ାଟା ଯେଉଁଟା ଆମର ବେଉଡ଼ା, କିଛି ଜାଗାରେ ବିହୁଡ଼ା କହନ୍ତି, କିଛି ଜାଗାରେ ବେଉଡ଼ା କହନ୍ତି। ରୁଆ ଚାଷ ବିହୁଡ଼ା ଚାଷଠୁ ଅଧିକ ଅମଳକ୍ଷମ। ତେଣୁକରି ପିଲାମାନେ, ଏଇଟା ମୁଁ ତୁମମାନଙ୍କୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଲି ହୋମୱାର୍କରେ। ଆଶା କରେ ଏହାର ହୋମୱାର୍କ ତୁମେ ସଠିକ୍ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ କୋଶ୍ଚିନ୍ ଡେରି ନ କରି ଦେଖ, ଇଏ ରହିଲା ନେକ୍ସଟ କୋଶ୍ଚିନ୍। ଦେଖ, ଖିଅ କାଢ଼ିବା। ଆଶା କରେ ପିଲେ, ଖିଅ କାଢ଼ିବା ରୂଢ଼ିର ଅର୍ଥ ତମେ ଜାଣିଥିବ। କଥାର ମର୍ମ ବୁଝିବା, କଥା ଯୋଡ଼ି କହିବା, କଥା ଶୁଣିବା, ଦୋଷ ଖୋଜିବା। ତେଣୁକରି ପିଲେ, ଖିଅ କାଢ଼ିବାର ଅର୍ଥ କ'ଣ ପ୍ରଥମେ ତମେ ମାଇଣ୍ଡରେ ରଖ। ଖିଅ କାଢ଼ିବାର ଅର୍ଥ କଥାର ମର୍ମ ବୁଝିବା, କଥା ଯୋଡ଼ି କହିବା, କଥା ଶୁଣିବା, ଦୋଷ ଖୋଜିବା। ଖିଅ କାଢ଼ିବା କ'ଣ? ଏ ପିଲାଟା ଖିଅ କାଢ଼ୁଛି, ଏ ଝଗଡ଼ା ଝଗଡ଼ା ଖୋଜୁଛି, ଏ ଖାଲି ଖିଅ କାଢ଼ିକି ଗୋଟେ କଥା ବାହାର କରି କଣ୍ଟା ବାଟେ ଝଗଡ଼ା କରିବ ଖାଲି। ମତଲବ କ'ଣ? ଦୋଷ ଖୋଜିବା। ଖିଅ କାଢ଼ିବା ମାନେ ଦୋଷ ଖୋଜିବା, ବୁଝିଲ? କଥା ଯୋଡ଼ି କହିବା ସେଟା ତ ହେବନି, କଥା ଶୁଣିବା ତ ହେବନି, କଥା ମର୍ମ ହେବନି। ଅପସନ୍ ନମ୍ବର 4 ହେଲା ସଠିକ୍ ଆନ୍ସର୍। ଆଶା କରେ ପିଲେ, ତମେ ଏହାର ସଠିକ୍ ଆନ୍ସର୍ ଜାଣିଥିବ। ଆମେ ଡେରି ନକରି ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏଇଟା ବି ଆମର ଓଡ଼ିଶା ଫାୟାର ସର୍ଭିସରେ I think ଆସିଥିଲା। ମୋର ଯେତିକି ଯାହା ମନେ ପଡ଼ୁଛି, ପିଲାମାନେ ମୋତେ କୋଶ୍ଚିନ୍ ପଠାଇଥିଲେ। "ବାକୁ ବତା" ରୂଢ଼ିର ଅର୍ଥ କ'ଣ? କ୍ଷଣ ପବନ, କ୍ଷଣ ଆଶ୍ରୟ, ଚାଳ ଘର, ଟିଣ ଘର। ଧର, ବାକୁ ବତା, ଯଦି ଗୋଟେ ପିମ୍ପୁଡ଼ିଟିଏ ଯଦି ଆମର ପାଣିରେ ଯଦି ସିଏ ଭାସୁଛି, ଯଦି ପିମ୍ପୁଡ଼ିଟିଏ ଯଦି ଆମର ପାଣିରେ ଭାସୁଛି, ତାହେଲେ ଯଦି ତା ପାଇଁ ନା, ପିମ୍ପୁଡ଼ି ନୁହଁ, ଗୋଟେ ଲୋକଟିଏ ଯଦି ପାଣିରେ ଭାସୁଛି, ଯଦି ଗୋଟେ କୁଟା ଖିଅକୁ ବି ସେ ଆଶ୍ରୟ କରିବ। ତେଣୁ ବାକୁ ବତା କହିଲେ କ୍ଷଣ ଆଶ୍ରୟ, ବୁଝିପାରିଲ? ଆଶ୍ରୟ କ୍ଷଣ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର 2। ଆଶା କରେ ପିଲେ, ଆଜିର କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟରେ ଯଦି ଭଲ ଲାଗିଛି, ତୁମେ ଗୋଟେ ଛୋଟ ଛୋଟ ଲାଇକ୍ ଏବଂ କମେଣ୍ଟରେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ମଧ୍ୟ କରିପାରିବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିପାରିବ। ନେକ୍ସଟରେ କେଉଁ କ୍ଲାସ୍ ମୁଁ କରେଇବି, ତୁମେ ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ। ତୁମ କମେଣ୍ଟ ଅନୁସାରେ ମୁଁ ନେକ୍ସଟ କ୍ଲାସ୍ ତୁମମାନଙ୍କୁ ନେଇ ଆସିବି ତୁମମାନଙ୍କ ପାଇଁ ଏବଂ ତୁମମାନେ କ୍ଲାସ୍ କରି ତୁମ ପ୍ରିପାରେସନ୍କୁ ଆଗକୁ ମଧ୍ୟ ନେଇପାରିବ। ଇଏ ଥିଲା ଏତିକି ଆଜିର କୋଶ୍ଚିନ୍। ତା ଭିତରୁ ତୁମର କେତେଟା ଠିକ୍ କଲ, କେତେଟା ଭୁଲ କଲ ଏବଂ ହୋମୱାର୍କ ଦେଇଥିବା କୋଶ୍ଚିନ୍ ତୁମେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ରହିଲି। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।